ମୁଁ ଜାଣିନଥିଲି ଏ କାଙ୍କଡ଼ ଖାଇଲେ ମୋତେ ଏତେ ବଡ଼ ମହଙ୍ଗା ପଡ଼ିଯିବ ବୋଲି। ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ କ'ଣ ହେଇଛି। ସକାଳୁ ସକାଳୁ କାଙ୍କଡ଼ଟା ଆଜି ମୋ ଆଖିରେ ପଡ଼ିଗଲା। ମୁଁ ଭାବିଲି ସବୁ ପନିପରିବା ତ ଆମେ ପୋଡ଼ିକି ଖାଇପାରୁଛେ, କାଙ୍କଡ଼ଟା କାହିଁକି ଆମେ ପୋଡ଼ିକି ନ ଖାଇପାରିବା। ଯାଉଛି ଆଜି ପୋଡ଼ିକି ତାକୁ ଖାଇବି। ଫାଇନାଲି କାଙ୍କଡ଼ଟା ପୋଡ଼ି ସାରିଲା ପରେ ଗୋଟେ ପ୍ଲେଟ୍ରେ ପିଆଜ, ରସୁଣ, ସୋରିଷ ତେଲ ଟିକେ ପକେଇଦେଲି। ପକେଇ ସାରିଲା ପରେ ଗୋଟେ ଧାନୁଆ ଲଙ୍କା, ଆମ ବାଡ଼ିରେ ଯାଇଥିଲା ଧାନୁଆ ଲଙ୍କା, ତାକୁ ବି ନେଇ ଆସିଲି। ଟିକେ ଲୁଣ ପକେଇଦେଲି। ତାପରେ ଆମେ କାଙ୍କଡ଼କୁ ଟିକେ ଚକୁଡ଼ି ଦେବା। ଚକୁଡ଼ି ସାରିଲା ପରେ ଏବେ ଟିକେ ରସୁଣକୁ ଚକୁଡ଼ି ଦେବା। ଚକୁଡ଼ି ସାରିଲା ପରେ ଏବେ ଟିକେ ଯିବା ଧାନୁଆ ଲଙ୍କା ପାଖକୁ। ଫାଇନାଲି ଧାନୁଆ ଲଙ୍କାକୁ ଚକଟିବା ଟାଇମ୍ରେ କି ବାସ୍ନା, ଏଇ ବାସ୍ନାରେ ଆପଣମାନେ ବେଲେ ଭାତ କରିଦେବେ। ଫାଇନାଲି ଆମ ପାଗ ପାଣି ଏବେ ପୁରା ରେଡ଼ି, ଦେଖୁନାହାନ୍ତି। ଫାଇନାଲି ବାସି ପଖାଳ, ବୋଇତାଳ ଘାଣ୍ଟ, କାଙ୍କଡ଼, ପିଆଜ, ରସୁଣ, ଧାନୁଆ ଲଙ୍କା ପକେଇ ଯେ ଚକଟା ହେଇଛି, ଆଉ ଲାଳସ ହେଉନି। ଚାଲନ୍ତୁ ଏବେ ଖାଇବା। ପଖାଳ ଗଣ୍ଡେ ଖାଇସାରିଲା ପରେ ଡାଇରେକ୍ଟ ଖାଇବା କାଙ୍କଡ଼ ଚକଟା। ଦେଖୁନାହାନ୍ତି, ଖାଇସାରିଲା ପରେ ମୁଁ ଭାବିନଥିଲି ଯେ କାଙ୍କଡ଼ ଚକଟା ଏତେ ସୁନ୍ଦର ଲାଗିବ ବୋଲି। ମୁଁ କେବେ ବି ଖାଇନଥିଲି, ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଖାଉଛି। ମୁଁ କେବେ ଜାଣିବି ନଥିଲି କାଙ୍କଡ଼କୁ ପୋଡ଼ିକି ଖାଆନ୍ତି ବୋଲି। ଆଜି ପ୍ରଥମ ଥର ଟ୍ରାଏ କଲାରୁ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ସେ କାଙ୍କଡ଼ ଚଟଣି। ଆଜି ଯେଉଁ ଭଳିଆ ପାଗଟା କରିଛି ନା, ପୁରା ବର୍ଷା ପାଗ କରିଛି। ଏଇ ପାଗରେ ଖାଲି ପଖାଳ, କାଙ୍କଡ଼ ଚଟଣି ଆଉ ବୋଇତାଳ ଘାଣ୍ଟ ଖାଇଦେଇକି ତ ମ୍ୟାଡ଼ାମ ମୁଁ ଯାହା ଶୋଇଯିବେ ଆଉ। ପ୍ରକୃତ ସତ କଥା ହେଉଛି ପଖାଳର ଯେଉଁ ଶାନ୍ତି ମିଳିବ ନା, ଆଉ ଯେଉଁ ମୁଢ଼ି, ପୁରୀ, କ୍ଷୀରି ଏସବୁରେ କିଛି ବି ଶାନ୍ତି ମିଳିବନି। ସେଥିପାଇଁ ତ ମୋ ଭଳି ପଖାଳ ଖାଇଦେବ, ରୋଷେଇବାସ ନ କରି ଶୋଇପଡ଼ିବ ଡାଇରେକ୍ଟ। ଏପଟେ ମୁଁ ଶୋଇଥିବାରୁ ଜେଜେ ମୋତେ ନ ଡାକିକି ଏପଟେ ଆଣିକି ଆମର ବାଡ଼ିକି ଖାଇଦେଲେ। ମୁଁ ପଚାରିଲି କାହିଁକି ଡାକିଲନି? କହିଲେ ତୁ ଶୋଇଥିଲୁ ତ ମା, ସେଥିପାଇଁ ତୋତେ ମୁଁ ଡାକିଲି। କାଙ୍କଡ଼ ଆଜି ପଡ଼ିଲା ମହଙ୍ଗା, ଜେଜେଙ୍କୁ ଆଜି ଭାତ ବାଡ଼ି ମୁଁ ଦେଇପାରିଲିନି, ଏତେ ଯେ ମୋତେ ନିଦ।